ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ କୋଚିଆ କୋଇଲି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ମୋ ଅନୁଷ୍ଠାନର ମୁଖପାତ୍ର ସମ୍ପୂର୍ଣ୍ଣା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ମମତାମୟୀ ବିଶ୍ୱ କଲ୍ୟାଣୀ ରାଉତ, ସମାଜସେବୀ ରଶ୍ମିତା ମହାପାତ୍ର, ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ ପ୍ରମୁଖ ଯୋଗଦେଇ ସାହିତ୍ୟ ବିଷୟରେ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଥିଲେ। କବୟତ୍ରୀ ତାନଶ୍ରୀ ମହାପାତ୍ର ଓ ଭାରତୀ ସାହୁ କବିତା ସଂଯୋଜନା କରିଥିଲେ। ଏହି ସାରସ୍ୱତ ସାହିତ୍ୟ ସମାରୋହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି କବୟତ୍ରୀ ଯୋଗ ଦେଇଥିଲେ। ସରସ୍ୱତୀ ପଣ୍ଡା, ଭାରତୀ ସାହୁ, ରଶ୍ମିତା ପାତ୍ର, ସୁଜାତା ଦାସ ମହାନ୍ତି, ମମତାମୟୀ ବିଶ୍ୱ କଲ୍ୟାଣୀ ରାଉତ, ଦୀପ୍ତିମୟୀ ଜେନା, ସାଗର ମହାପାତ୍ରଙ୍କ ସମେତ ବହୁ କବି କବୟତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର ସଦସ୍ୟା ସରସ୍ୱତୀ ପଣ୍ଡା, ଭାରତୀ ସାହୁ, ସୁଜାତା ଦାସ ମହାନ୍ତି, ମମତାମୟୀ ବିଶ୍ୱ କଲ୍ୟାଣୀ ରାଉତ, ରଶ୍ମିତା ପାତ୍ରଙ୍କୁ ଘୋଷଣା ଅନୁଯାୟୀ ମୋ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। କବିତା ପାଠ କରିଥିବା ସମସ୍ତ ସାହିତ୍ୟଙ୍କୁ ପ୍ରୋତ୍ସାହନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଥିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନା ଯୋଦ୍ଧା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 60ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଉପସ୍ଥିତ ରହି କବିତା ପାଠ କରି ସମ୍ବର୍ଦ୍ଧିତ ହୋଇଥିଲେ। ମୋ ଅନୁଷ୍ଠାନର କୋଷାଧ୍ୟକ୍ଷ ସନ୍ଦୀପ ମାଝୀ ଓ ତାଙ୍କର ଧର୍ମପତ୍ନୀ ସୁନିତା ପରିଡ଼ାଙ୍କୁ ପ୍ରଥମ ବର୍ଷ ବିବାହ ଅଭିନନ୍ଦନ ଜଣାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସଭାପତି ନାରାୟଣ ଚନ୍ଦ୍ର ସେନାପତି ମଞ୍ଚ ପରିଚାଳନା କରିଥିଲେ। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସ୍ୱାସାରୀ ଟିଭି।